May I come in, sir? अरे श्रीनिवास असो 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 Sir, नमस्कार. नमस्कार नमस्कार असला बसा तेवढा व्यवस्थित भेटायचं Sir, असो असो नमस्कार. नमस्कार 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 सर ಏನು ತುಳ್ಳರೆ ಬಾಬು ದಿ ಫೋಟೋ ಎತ್ತೇವೆ तो सर सायकल पेट्रोल खरीदला सायकल ला किती बोले पेट्रोल लागते रे? मग डायरेक्ट तो बीट लागे ସେ ଯାହା ବି ହଉ ଦୁଇ ପଟ ହାଟିକି ଟିକେ ଦେଖ ପ୍ରସାଦ ଖାଇ ବୋଲି ଯିବ देखा हाथ देखा ତୋଟା ବି ଦେଖା ତୋର ହାତ କାମ ମେହେନ୍ଦି ଲାଗି ଦେଖା ତୋଟା ବି ଦେଖା ଭଲ ଝିଅ ପଢିଛୁ ମୋ ସଙ୍ଗେ ଲାଗ. হ্যালো କିଛି ନାହିଁ ସାର୍ ଶହେ ମାର ଖାଇଛି ସାର୍ ମାର୍କେଟ ଲାଗି ନେଇ ଆସି ପାରିଲା. କିଛି କଥା ନାହିଁ ବାବୁ ତା ଉପରେ ଟପ୍ କରୁଛୁ କିଛି କିଛି ନାହିଁ ସାର୍ ଆପଣ ବୁଝିନି ପାର କେତେ ମେହନତ କରିଥିଲେ ମୁଁ ଆପଣ ବୁଝିନି ପାର. आपण सगळं चालू पेट्रोल କାଣା କହିବ ଆଜିକାଲି ଛୁଆମାନଙ୍କୁ ସେ ବିଚରା ଟପ୍ କଲା କାନ୍ଦି କାନ୍ଦି ଗଲା ଆରେ ଦୁଇପଟ ଖାଲି ପାସ୍ଟେ କରିଛନ୍ ଯେ କେତେ ଔଷଧ ହଉଛନ୍ କାଣା କହିମା ଆଜିକାଲି ଛୁଆମାନଙ୍କର ଛାଡ଼ ପେଟ ରାମ ଖା